Hello guys, welcome back to my channel. ତ ଆଜି ହେଉଛି ଓଡ଼ିଶାର ସବୁଠୁ ବଡ଼ ପର୍ବ ମକର ସଂକ୍ରାନ୍ତି। ଆପଣମାନେ ଜାଣିଥିବେ, ବାଘମାରି ଅଟ୍ରିରେ ହଟକେଶ୍ୱର ମନ୍ଦିରରେ ସମସ୍ତେ ସବୁ ବର୍ଷ ବୁଡ଼ ପକାଇବା ପାଇଁ ଆସନ୍ତି। ତେଣୁ ଆମେ ରାତିର ଜାଡ଼କୁ ଖାତିର ନ କରି ଆମେ ମଧ୍ୟ ଆସିଛୁ ଆଜି ମକର ସଂକ୍ରାନ୍ତିରେ ବୁଡ଼ ପକାଇବା ପାଇଁ। ଭାତୃଭାବ ସୃଷ୍ଟିର ଦିନ ମକର ସଂକ୍ରାନ୍ତି। ଆଜି ସକାଳୁ ପୂଜା କରି ଏ ସଂକ୍ରାନ୍ତିରେ ନିଷ୍ଠାପର ଭାବେ ଦେଖିପାରୁଥିବେ, ସବୁଆଡ଼େ ଘନ କୁହୁଡ଼ି ମାଳ ମାଳ। ଆପଣମାନେ ଦେଖିପାରୁଥିବେ, ଚାରିଆଡ଼େ କୁହୁଡ଼ି ମାଳ ମାଳ, କିଛି ଦେଖାଯାଉନି। ବର୍ତ୍ତମାନ ଟାଇମ୍ ବର୍ତ୍ତମାନ 6:30 ହେବ, କିନ୍ତୁ ଦେଖନ୍ତୁ, ସବୁଆଡ଼େ କୁହୁଡ଼ି ପୁରା ମାଡ଼ିକି ଅଛି ଭାଇ। ଚାରିପଟ ଦେଖନ୍ତୁ, ମୁଁ ଆପଣଙ୍କୁ ଚାରିପଟ ଦେଖାଇ ଦେଉଛି, ଦେଖନ୍ତୁ। ତ ଲୋକମାନେ ବି ଆସୁଛନ୍ତି ଗାଧୋଇବା ପାଇଁ, ତ ଆମେ ବି ଆସିଛୁ। ଆଉ ଭିତର ଭିୟୁଟା ଆପଣମାନେ ଦେଖିପାରୁଥିବେ। ଏଗୁଡ଼ା ସବୁ ହେଇଛି, ଆଜି ରାତିରେ ଓପନ୍ ହେଇଯିବ। ଆପଣମାନେ ମହୋତ୍ସବ ମଧ୍ୟ ଏଠାରେ ହେବ, ଦେଖିବାକୁ ପାଇପାରିବେ। କିନ୍ତୁ ଏପର୍ଯ୍ୟନ୍ତ କିଛି ଖୋଲା ହୋଇନାହିଁ। ତ ଆମେ ବର୍ତ୍ତମାନ ହଟ୍ ସ୍ପ୍ରିଙ୍ଗ ପାଖକୁ ପଳେଇବା। ଦେଖିପାରୁଥିବେ, ଏଠି ବହୁତ ଭିଡ଼ ଅଛି ଗାଧୋଇବା ପାଇଁ। ତ ବୁଡ଼ ପକାଉଛନ୍ତି ସମସ୍ତେ ଏଠି। ଆମେ ବି ଯିବା, ସେଠାରେ ବୁଡ଼ ପକାଇବା। ଦେଖିପାରୁଥିବେ, ବହୁ ବହୁ ଦୂରାନ୍ତରୁ ମଧ୍ୟ ଲୋକ ଆସିକି ଏଠାରେ ବୁଡ଼ ପକାଉଛନ୍ତି। ତ ପାଣିର ଦେଖିପାରୁଥିବେ, ପାଣିର ତାତି କେତେ ଅଛି। ସେଥିରୁ ମାନେ ଧୂଆଁର ଆକର୍ଷଣ ଆପଣମାନେ ଜାଣିପାରୁଥିବେ କେତେ ପାଣି ଅଛି, ଫୁଟୁଛି ପାଣି। ତ ଆମେ ଯିବା ବର୍ତ୍ତମାନ ଗାଧେଇବା। ତ ଆମେ ଗାଧେଇନୁ, କାରଣ ଏଠି କହନ୍ତି ସମସ୍ତେ, ଏଠାରେ ଗାଧେଇଲେ ଚର୍ମ ରୋଗ ଯେତେ ସବୁ ଭଲ ହୋଇଯାଏ। ନେଲେ ଆମେ ଗାଧୁଆ ପାଧୁଆ କରି ହଟକେଶ୍ୱର ବାବାଙ୍କୁ ଦର୍ଶନ କରି ତ ଆମେ ବର୍ତ୍ତମାନ ଫେରୁଛୁ। ଦେଖିପାରୁଥିବେ, ଏପଟେ ସବୁ ଦୋକାନ ବଜାର ମଧ୍ୟ ପଡ଼ିଛି। ରାତି ସୁଦ୍ଧା ଯାଇପାରେ। ତ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏଠିକି ନିଶ୍ଚିନ୍ତ ବର୍ଷକେ ଥରେ ଗାଧେଇବାକୁ ଆସନ୍ତୁ, କାରଣ ଏଠାରେ ସମସ୍ତ ଚର୍ମ ରୋଗ ଭଲ ହୋଇଯିବ। ରହୁଛୁ, ଧନ୍ୟବାଦ।